ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ବରତାର ସୀମା ଲଙ୍ଘିଲା, 38 ମାଙ୍କଡ଼କୁ ବିଷ ଦେଇ ମାରିଦେଲା, ତାପରେ ମଧ୍ୟ ତା ମନ ଶାନ୍ତି ହେଲାନି, ବସ୍ତାରେ ମାଧି ମଧ୍ୟ ପିଟିଲା। ଆଉ ତାପରେ ବୋନଟ୍ ମୈକାକ୍ ପ୍ରଜାତିର ମାଙ୍କଡ଼ର ଏକ ସମୂହକୁ କିଛି ଅଜଣା ଲୋକମାନେ ବିଷ ଦେଇ ମାରିଦେଇଛନ୍ତି। ଏ ଘଟଣାରେ ବର୍ତ୍ତମାନ 38 ମାଙ୍କଡ଼ର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଗୋଟିଏ ମାଙ୍କଡ଼କୁ ଚିକିତ୍ସା କରାଯାଉଥିଲା ବେଳେ ମଧ୍ୟ ହସ୍ପିଟାଲରେ ତାହାର ମଧ୍ୟ ମୃତ୍ୟୁ ହୋଇଛି। ବୋନଟ୍ ମୈକାଙ୍କ ମାଙ୍କଡ଼କୁ ବିଷ ଦେବା ବ୍ୟତୀତ ଏହି ଅଜଣା ଲୋକମାନେ ବସ୍ତାରେ ବାନ୍ଧି ଖୁବ୍ ମାରିଥିଲେ, ଯେଉଁଥିରେ ମାଙ୍କଡ଼ମାନେ ଖୁବ୍ ଖଣ୍ଡିଆ ଖାବରା ହୋଇଥିଲେ। ମାଙ୍କଡ଼ମାନଙ୍କୁ ବୁଧବାର ରାତିରେ ପାଖାପାଖି 9:30-10:30 ମଧ୍ୟରେ ହାସନ ଜିଲ୍ଲାର ବେଲୁକ ଅଞ୍ଚଳରେ ଥିବା ଚୌଡ଼େନହଲି ରୋଡ଼ରେ ଦେଖିବାକୁ ମିଳିଥିଲା। ଏ ଘଟଣା ସମ୍ପର୍କରେ ଯେତେବେଳେ ଜଣାପଡ଼ିଲା, ସେତେବେଳେ ଚୌଡ଼େନହଲି ଅଞ୍ଚଳର ଜଣେ ଲୋକ ଗୋଟିଏ ମାଙ୍କଡ଼କୁ ବସ୍ତା ପାଖରେ ବସିଥିବା ଦେଖିବାକୁ ପାଇଥିଲା। ଆଉ ଉକ୍ତ ବସ୍ତାକୁ ଖୋଲିବା ପରେ ଅନେକ ସଂଖ୍ୟାରେ ମାଙ୍କଡ଼ଙ୍କୁ ମୃତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ପଶୁ କଲ୍ୟାଣ ସଂଗଠନ ଅଖିଳ କର୍ଣ୍ଣାଟକ ପ୍ରାଣଦୟା ସଂଘର ସଦସ୍ୟମାନେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଯେତେବେଳେ ବସ୍ତା ଖୋଲାଯାଇଥିଲା, ସେତେବେଳେ 15 ମାଙ୍କଡ଼ ଡେଇଁ ପଳାଇ ଯାଇଥିଲେ। ସେମାନଙ୍କୁ ଆଖପାଖ ଇଲାକାରେ ଖୋଜାଖୋଜି କରାଯାଇଥିଲା, କିନ୍ତୁ କାହାକୁ ମୃତ ଭାବେ ଠାବ କରାଯାଇନଥିଲା। ମୃତ ମାଙ୍କଡ଼ମାନଙ୍କ ମଧ୍ୟରେ ମା, ଛୁଆ, ବୁଢ଼ା ଓ ଯୁବ ମଧ୍ୟ ରହିଛନ୍ତି। ମାଙ୍କଡ଼ମାନଙ୍କୁ ମାରିଥିବା ଲୋକମାନଙ୍କ ସମ୍ବନ୍ଧରେ ଖବର ଦେଲେ 20,000 ଟଙ୍କାର ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା କରିଛି ଅଖିଳ କର୍ଣ୍ଣାଟକ ପ୍ରାଣଦୟା ସଂଘ। ତେବେ ମାଙ୍କଡ଼ମାନଙ୍କୁ ହିନ୍ଦୁ ନୀତି ନିୟମ ଅନୁସାରେ ଅନ୍ତିମ ସଂସ୍କାର କରାଯାଇଛି। ନିଶ୍ଚିତ ଭାବରେ ବହୁତ ବର୍ବରତାର ସୀମା ଟପିଛନ୍ତି ଆମେ କହିପାରିବା। 38 ମାଙ୍କଡ଼କୁ ମାରିଦେଇଛନ୍ତି ଆଉ ବସ୍ତାରେ ବାନ୍ଧି ମଧ୍ୟ ବହୁତ ପିଟିଛନ୍ତି। ଏମିତି ନିର୍ଦ୍ଦୟ ଲୋକ ଯାହାକୁ ବର୍ତ୍ତମାନ କହିପାରିବା, ଯେଉଁ ପ୍ରାଣୀ ରହିଛି ଆମର ଅଖିଳ କର୍ଣ୍ଣାଟକ ପ୍ରାଣୀ ଦୟା ସଂଘର ସଦସ୍ୟମାନେ ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ୁଛନ୍ତି। ଆଉ ଯେଉଁମାନେ ପାଇବେ ଏଇ ଲୋକଙ୍କୁ, ତାଙ୍କୁ 20,000 ଟଙ୍କାର ମୃତ ବା 20,000 ଟଙ୍କାର ସଫଳତା ରାଶି ମଧ୍ୟ ଦିଆଯିବ। ଯେଉଁମାନେ ଯାହାକୁ ମାରିଛନ୍ତି 38 ମାଙ୍କଡ଼କୁ, ତ ଖୋଜିକି ଦେଲେ ତାଙ୍କୁ 20,000 ଟଙ୍କାର ପୁରସ୍କାର ମଧ୍ୟ ଦିଆଯିବ ନିଶ୍ଚିତ ଭାବରେ। ତ 20,000 ଟଙ୍କା ତ ବଡ଼ କଥା ନୁହେଁ, କିନ୍ତୁ 38 ମାଙ୍କଡ଼ ମରିବା ବହୁତ ବଡ଼ କଥା, କାରଣ କେତେ ଖେଳି ବୁଲି ସେମାନେ ରହୁଥିଲେ। ତ ସବୁ ମାନେ ତାଙ୍କର ସାଙ୍ଗସାଥି, କିଏ ତାର ମାଆକୁ ହରେଇଥିବ, କିଏ ତାର ବାପାକୁ ହରେଇଥିବ, କିଏ ତାର ସାଙ୍ଗସାଥି ସମସ୍ତଙ୍କୁ ହରେଇଥିବ। ଯେମିତି ମଣିଷ ସମାଜ ଯେମିତି, ସେମିତି ପଶୁ ସମାଜ ବି ଠିକ୍ ସେମିତି ଆମେ କହିପାରିବା। ତ ନିଶ୍ଚିତ ଭାବରେ ଆପଣମାନଙ୍କ ମତ କ'ଣ ରହିଛି ଏଇ ମାଙ୍କଡ଼ମାନଙ୍କ ଉପରେ? ଆପଣ ମାଙ୍କଡ଼ମାନଙ୍କୁ ଭଲ ପାଆନ୍ତି କି ନାହିଁ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।